ସ୍ୱାଗତମ ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁଣି ତୁମକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ପୁସ୍ତକର ନ୍ୟାୟପାଳିକା ଠାରୁ ଆରମ୍ଭ କରିବା। ତାହେଲେ ଦେଖିବା ଆଜି ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଶୁଣିଥିବ ପିଲାମାନେ, ସୁପ୍ରିମକୋର୍ଟ କେଉଁଠି ଅଛି? ଭାରତର ଦିଲ୍ଲୀରେ ଅଛି ନା କି? ଏଇ ସୁପ୍ରିମକୋର୍ଟ ବିଷୟରେ ଆମେ ଟିକେ ଜାଣିବା। ତାକୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ କୁହାଯାଏ ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ସର୍ବୋଚ୍ଚ ନ୍ୟାୟାଳୟ ସଂଘୀୟ ରାଷ୍ଟ୍ରର ଏକ ଅତ୍ୟାବଶ୍ୟକ ଅଙ୍ଗ। କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ କରିବା ଏବଂ ସମ୍ବିଧାନର ବ୍ୟାଖ୍ୟା କରିବା ଏହି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ। ଆମ ଦେଶରେ ଥିବା ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। ଭାରତର ସ୍ୱାଧୀନ ଓ ନିରପେକ୍ଷ ତଥା ତ୍ରିସ୍ତରୀୟ ନ୍ୟାୟପାଳିକାର ଗଠନ ଦେଖିବାକୁ ଏକ ପିରାମିଡ଼ ଭଳି। ଶୀର୍ଷରେ ରହିଛି ସର୍ବୋଚ୍ଚ ନ୍ୟାୟାଳୟ, ସବୁଠୁ ଉପରେ ଆମର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ପିଲାମାନେ, ପ୍ରତ୍ୟେକ ରାଜ୍ୟରେ ରହିଛି ଗୋଟିଏ ଲେଖାଏଁ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ, ଏବଂ ସର୍ବନିମ୍ନରେ ରହିଛି ଜିଲ୍ଲାସ୍ତରୀୟ ଓ ଉପଖଣ୍ଡସ୍ତରୀୟ ଅଧସ୍ତନ ନ୍ୟାୟାଳୟ ବା ନିମ୍ନ ଅଦାଲତ। ଗଠନ ଦେଖିବା, ସୁପ୍ରିମକୋର୍ଟର ଗଠନ ବା ସର୍ବୋଚ୍ଚ ନ୍ୟାୟାଳୟର ଗଠନ। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଜନ୍ମ ନେଲା 1950 ଜାନୁଆରୀ ମାସ 26 ତାରିଖ ଦିନ। ଏହା ପୂର୍ବରୁ ଏହି ନ୍ୟାୟାଳୟର ନାମ ଥିଲା ସଂଘୀୟ ନ୍ୟାୟାଳୟ, ମନେ ପକାଇଲେ, ବା ଫେଡେରାଲ କୋର୍ଟ। ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରଧାନ ବିଚାରପତିଙ୍କ ସମେତ 32 ଜଣ ବିଚାରପତି ଅଛନ୍ତି। ଏହି ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଏବେ ବରିଷ୍ଠତା ଭିତ୍ତିରେ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠତମ ବିଚାରପତି ପ୍ରଧାନ ବିଚାରପତି ରୂପେ ନିଯୁକ୍ତ ହେଉଛନ୍ତି। ଏ ଦେଖ ପିଲାମାନେ, ଭାରତର ଉଚ୍ଚ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟର ଚିତ୍ର ଦିଆହେଇଛି ଏଠି। ଏହି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଭାବେ ନିଯୁକ୍ତି ହେବା ପାଇଁ ତା'ର ଯୋଗ୍ୟତା କ'ଣ ଥିବା ଦରକାର ଦେଖିବା ପିଲାମାନେ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦରେ ନିଯୁକ୍ତି ପାଇବା ପାଇଁ ଜଣେ ବ୍ୟକ୍ତିଙ୍କର ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। ଏକରେ ହେଲା, ସିଏ ଜଣେ ଭାରତୀୟ ନାଗରିକ ହୋଇଥିବେ, ଇଣ୍ଡିଆନ୍ ସିଟିଜେନ୍ ବା ଭାରତୀୟ ନାଗରିକ ହୋଇଥିବେ। ଏବଂ ଦୁଇରେ ହେଲା, ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ ବା ହାଇକୋର୍ଟରେ ଅନ୍ୟୁନ 5 ବର୍ଷ ପାଇଁ ବିଚାରପତି ଭାବେ କାର୍ଯ୍ୟ କରିଥିବେ, କିମ୍ବା ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ ଏକାଧିକ୍ରମେ 10 ବର୍ଷ ପାଇଁ ଆଇନଜୀବୀ ବା ଆଡ଼ଭୋକେଟ୍ ଭାବରେ କାର୍ଯ୍ୟ କରିଥିବେ, କିମ୍ବା ରାଷ୍ଟ୍ରପତିଙ୍କ ମତରେ ସେ ଜଣେ ବିଶିଷ୍ଟ ଆଇନଜ୍ଞ ବା ଜୁରିଷ୍ଟ ହୋଇଥିବେ। ତାଙ୍କର କାର୍ଯ୍ୟକାଳ ଦେଖିବା ଆଉ ପଦଚ୍ୟୁତି, କେତେ ବର୍ଷ ଶାସନ ତାଙ୍କର ପଦରେ ରହିବେ ଏବଂ ତାଙ୍କର ପଦଚ୍ୟୁତି ବହିଷ୍କାର କିପରି ହୋଇପାରିବ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ଜଣେ ବିଚାରପତି ପ୍ରମାଣିତ ଅସଦାଚରଣ କିମ୍ବା ଶାରୀରିକ ଅସାମର୍ଥ୍ୟ କାରଣରୁ ସଂସଦର ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହୋଇପାରିବେ। ମାତ୍ର ବିଚାରପତିମାନଙ୍କ ପଦଚ୍ୟୁତି ପଦ୍ଧତି ଅତି ଜଟିଳ। ଯେତେବେଳେ ବିଚାରପତିଙ୍କର ପଦଚ୍ୟୁତି ପ୍ରସ୍ତାବ ସଂସଦର ଉଭୟ ଗୃହରେ ପ୍ରତ୍ୟେକ ଗୃହର ସର୍ବମୋଟ ସଦସ୍ୟଙ୍କର ଅର୍ଦ୍ଧାଧିକ ସଂଖ୍ୟା ଗରିଷ୍ଠ ସମର୍ଥନ ତଥା ଉପସ୍ଥିତ ସଭ୍ୟମାନଙ୍କର 2/3, 3/2 ସଂଖ୍ୟାର ସମର୍ଥନ ଦ୍ୱାରା ଗୃହୀତ ହେବ, ସେତେବେଳେ ରାଷ୍ଟ୍ରପତି ବିଚାରପତିଙ୍କୁ ପଦଚ୍ୟୁତ କରିପାରିବେ। ବିଚାରପତି ସହସ୍ତରେ ରାଷ୍ଟ୍ରପତିଙ୍କୁ ଇସ୍ତଫାପତ୍ର ଲେଖି ନିଜ ପଦବୀ ଅବ୍ୟାହତି ଦେଇ ନେଇପାରିବେ, ନିଜେ ମଧ୍ୟ ସେ ରାଷ୍ଟ୍ରପତିଙ୍କୁ ତା'ର ଇସ୍ତଫାପତ୍ର ଦେଇପାରିବେ। ଅବସର ପରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଦେଶର କୌଣସି ନ୍ୟାୟାଳୟରେ ଓକିଲାତି କରିପାରିବେ ନାହିଁ। ଅବସର ପରେ ସେ ଆଉ କୌଣସି ଓକିଲାତି କରିପାରିବେ ନାହିଁ। ବିଚାରପତିଙ୍କର ଦରମା ଓ ଭତ୍ତା ଆଇନ ଦ୍ୱାରା ସ୍ଥିର ହୋଇ କରାଯାଇଥାଏ। ତାପରେ ଦେଖ ତାଙ୍କର କ୍ଷେତ୍ରାଧିକାର ଓ କାର୍ଯ୍ୟାବଳୀ କ'ଣ ରହିଛି। ସର୍ବୋଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାରକୁ 3 ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଲା ମୌଳିକ କ୍ଷେତ୍ରାଧିକାର, ଦୁଇରେ ହେଲା ଆବେଦନମୂଳକ କ୍ଷେତ୍ରାଧିକାର, ଏବଂ 3 ହେଲା ଉପଦେଶମୂଳକ କ୍ଷେତ୍ରାଧିକାର। ପ୍ରଥମେ ଦେଖ ମୌଳିକ କ୍ଷେତ୍ରାଧିକାର କ'ଣ। ସର୍ବୋଚ୍ଚ ନ୍ୟାୟାଳୟ ଏକ ସଂଘୀୟ ନ୍ୟାୟାଳୟ ହୋଇଥିବାରୁ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ବା ରାଜ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ତାହାର ନ୍ୟାୟିକ ସମାଧାନ ଏହି ସର୍ବୋଚ୍ଚ ନ୍ୟାୟାଳୟ କରିପାରିବ। ଏହି କ୍ଷମତା ମୌଳିକ କ୍ଷେତ୍ରାଧିକାର ଅନ୍ତର୍ଭୁକ୍ତ। କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଉପୁଜିଥିବା ବିବାଦଗୁଡ଼ିକ ନିମ୍ନ ପ୍ରକାର ହୋଇଥାଏ, ଯଥା କୋରେ ହେଲା କେନ୍ଦ୍ର ସରକାର ବନାମ ଏକ ବା ଏକାଧିକ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ, ଗୋଟେ ପଟେ କେନ୍ଦ୍ର ସରକାର ଆଉ ଅନ୍ୟପଟେ ଗୋଟିଏ ରାଜ୍ୟ ବା ଏକାଧିକ ରାଜ୍ୟ ରହିପାରିବେ, କିମ୍ବା ଖୋର ହେଲା କେନ୍ଦ୍ର ସରକାର ଓ ଏକ ବା ଏକାଧିକ ରାଜ୍ୟ ସରକାର ବନାମ ଏକ ବା ଏକାଧିକ ରାଜ୍ୟ ସରକାରଙ୍କ ମଧ୍ୟରେ ବିଚାର, ଗୋଟେ ପଟେ କେନ୍ଦ୍ର ଗୋଟେ ପଟେ ଏକାଧିକ ରାଜ୍ୟ, କିମ୍ବା ଗୋଟିଏ ରାଜ୍ୟ ଆଉ ଗୋଟେ ଅନେକ ବା ଏକାଧିକ ରାଜ୍ୟ ରହିଥାଇପାରନ୍ତି, କିମ୍ବା
ଗୋରେ ହେଲା ରାଜ୍ୟ ବନାମ ରାଜ୍ୟ ମଧ୍ୟ ବିବାଦ, ରାଜ୍ୟ ରାଜ୍ୟ ମଧ୍ୟ ବିବାଦ ବି ହୋଇପାରେ। ସର୍ବୋଚ୍ଚ ନ୍ୟାୟାଳୟ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ପ୍ରଦାନ କରିଥାଏ। ସମ୍ବିଧାନର 32 ଧାରା ବଳରେ ନାଗରିକମାନେ ସେମାନଙ୍କର ମୌଳିକ ଅଧିକାର କ୍ଷୁର୍ଣ୍ଣ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥାନ୍ତି। ତ 32 ଧାରା ଅନୁଯାୟୀ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବା ଏବଂ ସର୍ବୋଚ୍ଚ ନ୍ୟାୟାଳୟ 5 କୋଟି ନ୍ୟାୟିକ ଆଦେଶ ବା ପରମାଦେଶ ରିଟ୍ ତାକୁ କୁହାଯାଏ ଇଂଲିଶରେ ଜରିଆରେ ନାଗରିକମାନଙ୍କ ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ପ୍ରଦାନ କରିଥାନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ଏହି ରିଟ୍ ପ୍ରଦାନ କ୍ଷମତା ମୌଳିକ କ୍ଷେତ୍ରାଧିକାର ଅନ୍ତର୍ଭୁକ୍ତ ସେହି ପରମାଦେଶ ଗୁଡ଼ିକ ହେଲେ ଏକ ବା କୋରେ ହେଲା ହବିୟସ୍ କର୍ପସ୍, ଖୋରେ ହେଲା ମାଣ୍ଡାମସ୍, ଗୋରେ ହେଲା ପ୍ରୋହିବିସନ୍, ଘରେ ହେଲା ସୋରସିଓରାରି ଓ ମୋର ହେଲା କ୍ୱାରଣ୍ଟୋ। ଦୁଇରେ ହେଲା ଦେଖିବା ଏଇନା ତୁମର ସରିଲା ମୌଳିକ କ୍ଷେତ୍ରାଧିକାର ସରିଲା, ଦୁଇରେ ସରିଲା ଆବେଦନମୂଳକ କ୍ଷେତ୍ରାଧିକାର। ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଳୟରେ ଉଚ୍ଚ ନ୍ୟାୟାଳୟ, ସାମରିକ ନ୍ୟାୟାଳୟ ତଥା କେନ୍ଦ୍ରୀୟ ପ୍ରଶାସନିକ ନ୍ୟାୟାଳୟର ରାୟ ବିରୁଦ୍ଧରେ ଆବେଦନ କରାଯାଇଥାଏ। ଏହି ଆବେଦନ କ୍ଷେତ୍ରାଧିକାର 3 ପ୍ରକାରର ଯଥା କୋର ହେଲା ସାମ୍ବିଧାନିକ, ଖୋର ହେଲା ଦେୱାନୀ ଏବଂ ଗୋର ହେଲା ଫୌଜଦାରୀ। କୋର ସାମ୍ବିଧାନିକ ଆବେଦନ ଯେତେବେଳେ କୌଣସି ମକଦ୍ଦମାର ବିଚାରରେ ସମ୍ବିଧାନ ବ୍ୟାଖ୍ୟା ସଂଶ୍ଲିଷ୍ଟ ବୋଲି ଉଚ୍ଚ ନ୍ୟାୟାଳୟ ପ୍ରମାଣପତ୍ର ପ୍ରଦାନ କରେ ସେତେବେଳେ ଉଚ୍ଚ ନ୍ୟାୟାଳୟର ରାୟ ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇପାରିବ, କାରଣ ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ। ଖୋର ହେଲା ଦେୱାନୀ ଆବେଦନ, କୌଣସି ଦେୱାନୀ ମକଦ୍ଦମାରେ ଯଦି ଉଚ୍ଚ ନ୍ୟାୟାଳୟ ଏକ ପ୍ରମାଣପତ୍ର ପ୍ରଦାନ କରନ୍ତି ଯେ ଉକ୍ତ ମକଦ୍ଦମାର ବିଚାରରେ ଜଡ଼ିତ ଥିବା ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନର ବ୍ୟାଖ୍ୟା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ସମ୍ବିଧାନର ତର୍ଜମା ଆବଶ୍ୟକ, ତାହେଲେ ସେହି ମକଦ୍ଦମାରେ ଉଚ୍ଚ ନ୍ୟାୟାଳୟର ରାୟ ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇପାରିବ। ଗ ଫୌଜଦାରୀ ଆବେଦନ, ଫୌଜଦାରୀ ମକଦ୍ଦମାରେ ମଧ୍ୟ ଉଚ୍ଚ ନ୍ୟାୟାଳୟର ରାୟ ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇପାରିବ ଯଦି ଏକରେ ନିମ୍ନ ଅଦାଲତରେ ଜଣେ ଦୋଷମୁକ୍ତ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥାନ୍ତି, କିମ୍ବା ଦେଲା ଉଚ୍ଚ ନ୍ୟାୟାଳୟର ନିମ୍ନ ଅଦାଲତରୁ ମକଦ୍ଦମାଟିକୁ ନିଜ ପାଖକୁ ସ୍ଥାନାନ୍ତରିତ କରି ବିଚାର ପରେ ଦୋଷୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥାନ୍ତି, କିମ୍ବା ତିନି ହେଲା ଉଚ୍ଚ ନ୍ୟାୟାଳୟର ମକଦ୍ଦମାଟି ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ ଯୋଗ୍ୟ ବୋଲି ଏକ ପ୍ରମାଣପତ୍ର ଦିଅନ୍ତି। ଘରେ ସ୍ୱତନ୍ତ୍ର ଆବେଦନ କ୍ଷମତା, ଏତଦ୍ବ୍ୟତୀତ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ନିଜ ତରଫରୁ ସାମରିକ ଅଦାଲତ ବ୍ୟତୀତ ଅନ୍ୟ ଯେକୌଣସି ଅଦାଲତରେ ରାୟ ବିରୁଦ୍ଧରେ ଆବେଦନ କରିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରିଥାନ୍ତି ଯେଉଁ କ୍ଷେତ୍ରରେ ଉପଯୁକ୍ତ ନ୍ୟାୟ ମିଳିନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରନ୍ତି। ତାହେଲେ ଆଜି ପାଇଁ ଏତିକି ଥାଉ ପିଲାମାନେ, ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ ଆମେ ଦେଖିବା ଉପଦେଶମୂଳକ କ୍ଷେତ୍ରାଧିକାରରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଧନ୍ୟବାଦ, ଭଲରେ ଥାଅ ଆଉ ସୁସ୍ଥ ସବଳ ରହିବା ପାଇଁ ଚେଷ୍ଟା କର। କୋଭିଡ଼ ଠାରୁ ବଞ୍ଚିବା ପାଇଁ ସବୁବେଳେ ଘରେ ରୁହ, ସୁସ୍ଥ ରୁହ।